ସେଠି ଠିଆ ହେଇଥିଲି ବହୁତ ଭଲ କଥାଟା ମୋର ମନେ ପଡ଼ିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଗେ ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ, ମୁଁ ପକାଉଛି ତ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆ ବିଷୟରେ କିଛି କହିବି। ତ ଆପଣମାନେ ଏ ଭିଡ଼ିଓଟା ଦେଖିଥାନ୍ତେ। ହାଇବା ପଛରେ ବହୁତ ସୁନ୍ଦର କଥାଟା ଲେଖା ହେଇଛି, ଜୀବନ ଯୁଦ୍ଧରେ ଲଢ଼ିବାକୁ ହେଲେ ଶିକ୍ଷାକୁ ସାରଥି କର। ମାନେ ଆପଣମାନେ ତ ବୁଝିପାରୁଛେ, ତ ମାନେ ସେ ଭାଇଙ୍କର ମାଇଣ୍ଡଟା କେମିତି ଦେଖନ୍ତୁ, ମାନେ ବହୁତ ସୁନ୍ଦର କଥାଟା ଲେଖିଛନ୍ତି। ତ ଆପଣମାନେ କେବେ ପାଠ ପଢ଼ନ୍ତୁନି କି ଆମେ ଚାକିରି କରିବୁ, ଆପଣମାନେ ଭାବନ୍ତୁ ଆମେ ପାଠ ପଢ଼ିଲେ ଆମେ ଶିକ୍ଷିତ ହେବା। ତ ମୋ କହିବା କଥା ଏହା, ଯେତେବେଳେ ଆପଣମାନେ ଜୀବନ ଯୁଦ୍ଧରେ ଲଢ଼ୁଥିବେ ଆପଣଙ୍କ ପଛରେ କେହି ନଥିବେ, ଆପଣ ଥରେ ଲଢ଼ିକିରି ଜିତି ଯାଆନ୍ତୁ, ଆପଣଙ୍କ ସାଥିରେ ବହୁତ ଲୋକ ଥିବେ, ବୁଝିପାରୁଛନ୍ତି। ତ ସେଇଥିପାଇଁ କହୁଛି, ତ ଆପଣମାନେ ଟିକେ ସେ ବିଷୟରେ ଭାବନ୍ତୁ। ଆଉ ଗୋଟେ କଥା, ସମସ୍ତେ ଚାହାନ୍ତି ମାନେ ସେ ଲୋକଟା ଭଲ ଚଳୁ, କିନ୍ତୁ କେହି ଚାହିଁବେନି ତାଠାରୁ ଭଲ ଚଳୁ ବୋଲି। ମାନେ ମୁଁ ଚାହୁଁଛି ଯେ ମୋ ଭାଇ ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସିଏ ଭଲ ଚଳନ୍ତୁ, କିନ୍ତୁ ମୋ ଠାରୁ ଭଲ ଚଳନ୍ତୁ ବୋଲି ମୁଁ ଚାହିଁବିନି କେବେ, ହେଲା। ସେଇ କଥା ସବୁବେଳେ ପାଇଁ ଚାହିଁବେ। ତ ଆମେ ଏକା ଲଢ଼ିବା, ଏକା ସବୁ କରିବା, ଦେଖିବେ ବହୁତ ଭଲ ଭାବରେ ଜୀବନଟା ଯିବା। ତ ସେ ଯେଉଁ ଭାଇ ଲେଖିଛନ୍ତି, ହାଇବା ପଛରେ ଲେଖିଛନ୍ତି, ତ ବହୁତ ସୁନ୍ଦର କଥା ଲେଖିଛନ୍ତି। ମୁଁ ଭାଇକି ମାନେ କୋଟି କୋଟି ନମସ୍କାର, ବହୁତ ସୁନ୍ଦର କଥାଟା ବୁଝେଇଛନ୍ତି। ଜୟ ଜଗନ୍ନାଥ।